ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ବିଛା କାମୁଡ଼ିବା ଦ୍ୱାରା କେତେ ଯେ ଯନ୍ତ୍ରଣା ହୋଇଥାଏ, ତାହା ଯାହାକୁ ବିଛା କାମୁଡ଼ିଛି ସେ ହିଁ ଜାଣିପାରେ। ଖରାଦିନ ହେଉ କିମ୍ବା ବର୍ଷା ଦିନ ହେଉ, ଯଦି ଆପଣ ବାହାରେ ଶୋଇଥିବେ, ଖରାଦିନ ଯଦି ପରିସ୍ରା କରିବାକୁ ଯାଇଥିବେ କିମ୍ବା ବାହାରେ ବୁଲୁଥିବେ, ତାହେଲେ ଆପଣଙ୍କୁ ବିଛା କାମୁଡ଼ିଥାଏ ପ୍ରାୟତଃ। କିନ୍ତୁ ଅଧିକାଂଶ ଯେଉଁଟାକି ବର୍ଷା ଦିନରେ ବିଛା ସମସ୍ତ ଅଧିକାଂଶ ସମୟରେ ବିଛା କାମୁଡ଼ିଥାଏ। ଯଦି ତାହା ବୟସ୍କ ଲୋକକୁ କାମୁଡ଼ିଲେ ଯନ୍ତ୍ରଣା ବହୁତ ମାତ୍ରା ହେଇଥାଏ, ଆଉ ଯଦି ଛୋଟ ଛୋଟ ଛୁଆ ପିଲାମାନଙ୍କୁ ଯଦି ବିଛା କାମୁଡ଼ି ଦେଇଥାଏ, ତାହେଲେ ମୃତ୍ୟୁବରଣ ମଧ୍ୟ କରିଯାଆନ୍ତି। କିନ୍ତୁ ଏହାର ଔଷଧ, ତାହାରି ଇଞ୍ଜେକ୍ସନ୍ ମେଡ଼ିକାଲରେ ମଧ୍ୟ ମିଳିଥାଏ। କିନ୍ତୁ ଆମର ପୂର୍ବପୁରୁଷମାନେ, ସେଇ ବୈଜ୍ଞାନିକ ଯୁଗ ତ ସେତେବେଳେ ନଥିଲା ନା, ତ ସେତେବେଳେ ଆୟୁର୍ବେଦିକର ସାହାଯ୍ୟ ନେଉଥିଲେ ଏବଂ ଭୟଙ୍କରରୁ ଭୟଙ୍କର ରୋଗକୁ ମଧ୍ୟ ସେମାନେ ଠିକ୍ କରୁଥିଲେ। କିନ୍ତୁ ଆପଣମାନେ କୌଣସି ଇଞ୍ଜେକ୍ସନ୍ ପତ୍ର ବ୍ୟବହାର ନ କରି ଆପଣମାନେ ଆୟୁର୍ବେଦିକର ସାହାଯ୍ୟ ନେଇପାରିବେ। ଯଦି ଆପଣଙ୍କୁ ଭୁଲ ବଶତଃ କେବେ ବିଛା କାମୁଡ଼ି ଦିଏ, ତାହେଲେ ଆପଣମାନେ କରିବେ କ'ଣ, ଏହି ଭିଡ଼ିଓରେ ଚାଲନ୍ତୁ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଦୟାକରି ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜର ସାଙ୍ଗସାଥି, ବନ୍ଧୁ ବର୍ଗକୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ଯାହାଫଳରେ ଏହି ଉପାୟଟି ଜାଣି ଆଗକୁ ସେମାନେ ବ୍ୟବହାର କରିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ବିଛା କାମୁଡ଼ିଥିଲେ କ'ଣ ସେ ଉପାୟ କରିବେ ଜଣାଇ ଦେଉଛି। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଦରକାର ହେବ ତୁଳସୀ ଗଛର ପତ୍ର। ତୁଳସୀ ଗଛ ସମସ୍ତଙ୍କ ଘରେ ଥାଏ, ନିଶ୍ଚିନ୍ତ ଭାବରେ ଥିବ ଏବଂ ତୁଳସୀ ଗଛର ପତ୍ର ଆପଣଙ୍କୁ ଦରକାର ହେବ। ହଠାତ୍ ଯଦି ବିଛା କାମୁଡ଼ି ଦିଏ, ତାହେଲେ ତୁଳସୀ ପତ୍ର ଆଣିବେ, ତାକୁ ଛେଞ୍ଚିକି ତାହାରି ରସ ବାହାର କରିନେବେ। ତାହାପରେ ସେଇ ରସକୁ ଗୋଟିଏ ଗିନା ବା ତାଟିଆରେ ତାକୁ ଉଷୁମ କରିବେ ବା ଗରମ କରିବେ। ତାହାପରେ ଯେଉଁ ସ୍ଥାନରେ ଆପଣଙ୍କୁ ସେଇ ବିଛାଟି କାମୁଡ଼ିଛି ବା ଡଙ୍କ ମାରିଛି, ସେଇ ସ୍ଥାନରେ ସେଇ ଗରମ ତୁଳସୀ ରସଟିକୁ ଦେବେ। ଏହିପରି 2 ମିନିଟ୍, 3 ମିନିଟ୍ ଛାଡ଼ି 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 ଆପଣ ଯଦି ଦେଇଦେବେ 3ରୁ 4 ଥର, ତାହେଲେ ତାହାରି ବିଷ ନଷ୍ଟ ହୋଇଯିବ ଏବଂ ଯନ୍ତ୍ରଣା କମିବାକୁ ଲାଗିବ। ଦେଖନ୍ତୁ, ଏହିଟା ସବୁଠାରୁ ସହଜ ସରଳ ଭାବରେ ଆପଣମାନେ କରିପାରିବେ। ଏଇଟା ସମସ୍ତଙ୍କ ଘରେ ଅଛି ତୁଳସୀ ଗଛ ଏବଂ ଯଦି ଭୁଲ ବଶତଃ ଆପଣ କ୍ଷେତିବାଡ଼ି କରୁଛନ୍ତି ବା ଜମିବାଡ଼ିକୁ ଯାଉଛନ୍ତି, ଡଙ୍କ ମାରିଦିଏ, ତାହେଲେ ମଧ୍ୟ ଆପଣମାନେ ହଠାତ୍ ସେଥିରେ ଯଦି ତୁଳସୀ ଗଛ ଥିବ ଆପଣଙ୍କର ବଣରେ, ବିଳରେ, ତାହେଲେ ମଧ୍ୟ ସେଇଠୁ ଆଣିକି ଆପଣ ଘରକୁ ଆଣିବେ ଏବଂ ସାଙ୍ଗେ ସାଙ୍ଗେ ଆପଣ ତାହାର ନିରାକରଣ ବା ତାହାର ଚିକିତ୍ସା କରିପାରିବେ। ତ ଆପଣଙ୍କର ଯଦି ବିଛା ଭୁଲବଶତଃ କାମୁଡ଼ି ଦିଏ, ତାହେଲେ ଆପଣ ଏହି ସହଜ ଉପାୟ କରିପାରିବେ। ଧନ୍ୟବାଦ, ନମସ୍କାର।